ମୁଁ ସବୁବେଳେ ମୋର ଶାଶୁ ଏବଂ ମୋର ଶ୍ୱଶୁରଙ୍କର ଲମ୍ବା କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିଲି। ରାତିରେ ଯେତେବେଳେ ମୁଁ ନିଦରୁ ଉଠିଲି, ମୋର ଶ୍ୱଶୁରଙ୍କର ଘର କେବଳ ଗୋଟିଏ ହିଁ ସ୍ୱର ଶୁଭୁଥିଲା। ମୋର ଶ୍ୱଶୁର କହିବେ କି ଆଉ ଟିକେ ରୁହ, କିନ୍ତୁ ମୋର ଶାଶୁ କହିଲେ କି ମୁଁ ଆଉ ସହ୍ୟ କରିପାରିବି ନାହିଁ। ଯେତେବେଳେ ମୁଁ ଏହି କଥା ଶୁଣୁଥିଲି, ମୁଁ ହୃଦୟରେ ଈର୍ଷା ଅନୁଭବ କରୁଥିଲି ଏବଂ ଭାବିବାକୁ ଲାଗିଲି ଯେ ମୋର ଶ୍ୱଶୁର ଏପରି କି କାମ କରନ୍ତି ଯେ ମୋର ଶାଶୁ ପୁରା ସାହସ ହରାଇ ଦିଅନ୍ତି। ଦିନେ ରାତିରେ ମୁଁ ଗୁପ୍ତରେ ମୋର ଶ୍ୱଶୁରଙ୍କର କୋଠରୀକୁ ଏହା ଜାଣିବା ପାଇଁ ଚାଲି ଯାଇଥିଲି। କିନ୍ତୁ ସେହି ରାତିରେ ମୋର ପୁରା ହୋସ୍ ହିଁ ଉଡ଼ିଗଲା, କାରଣ ମୋର ଶ୍ୱଶୁର ମୋ ଶାଶୁଙ୍କ ସହିତ। ମୁଁ ଏହି କାହାଣୀରେ ଏସବୁ କହିବି। ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ମୋର ନାମ ରେଶ୍ମା। ମୁଁ ଏକ ଛୋଟ ଗାଁରେ ରୁହେ। ମୁଁ ଏକ ଗରିବ ପରିବାରର ଏବଂ ମୋର ମା ବ୍ୟତୀତ ଏହି ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ଯେତେବେଳେ ମୋର ମା ମୋର ବିବାହ କରାଇଲେ, କେବଳ ଏହି ସର୍ତ୍ତରେ ଯେ ସେ ତାଙ୍କର ଝିଅ ସହିତ ତାଙ୍କର ଶ୍ୱଶୁର ଘରେ ରହିବେ। ଯେଉଁ ଘରେ ମୁଁ ବିବାହ କରିଥିଲି, ସେଠାରେ 2 ଜଣ ହିଁ ଲୋକ ଥିଲେ, ମୋର ଶାଶୁ ଏବଂ ମୋର ଶ୍ୱଶୁର। ମୋର ବିବାହର 4 ମାସ ପରେ ମୋର ସ୍ୱାମୀ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ଏବଂ ତାଙ୍କର ମୃତ୍ୟୁ ପରେ ମୋର ଶ୍ୱଶୁରର ଘରର ଅବସ୍ଥା ପୁରା ସମ୍ପୂର୍ଣ୍ଣ ବଦଳିଗଲା। ମୋର ଶ୍ୱଶୁରଙ୍କର ବୈବାହିକ ଜୀବନ ଏବେ ସମ୍ପୂର୍ଣ୍ଣ ଅଜବ ହୋଇଯାଇଥିଲା। ମୋର ସ୍ୱାମୀଙ୍କ ମୃତ୍ୟୁର ମାତ୍ର 2 ମାସ ପୂର୍ବରୁ ମୋର ଶ୍ୱଶୁର ଏବେ ତୃତୀୟ ବିବାହ କରିଥିଲେ। ଏବେ ଯେତେବେଳେ ମୁଁ ମୋର ବିବାହିତ ଜୀବନ ପରେ ମୋର ଶ୍ୱଶୁର ଘରକୁ ଆସିଲି, ମୁଁ ତାଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି ଯେ ପ୍ରତିଦିନ ସକାଳେ ଏବେ ମୋର ନୂତନ ଶାଶୁ ଏକ ସ୍ଥାନରେ ବସି କାନ୍ଦୁଥିଲେ। ତାଙ୍କର ଅବସ୍ଥା ଏବେ ବହୁତ ଅଦ୍ଭୁତ ଥିଲା। ଯେତେବେଳେ ମୁଁ ମୋର ଶାଶୁଙ୍କୁ ଖରାପ ଭାବରେ ଛୋଟ ଥିବାର ଦେଖିଲି, ଆଉ କେତେବେଳେ ତ ସେ ପେଟରେ ହାତ ରଖି ଖାଲି ପ୍ରବଳ କାନ୍ଦୁଥିଲେ। କିନ୍ତୁ ମୁଁ ପଚାରିଲେ ସେ ସବୁବେଳେ ଚୁପ୍ ହୋଇଯାଉଥିଲେ ଏବଂ ଲଜ୍ଜାରେ ମୁହଁ ଫେରାଇ ନେଉଥିଲେ। ତାଙ୍କର ଆଚରଣ ମୋତେ ଅସହଜ ଅନୁଭବ କରାଇଲା ଏବଂ ମୁଁ ଆଉ କୌଣସି ପ୍ରଶ୍ନ ମଧ୍ୟ ପଚାରି ପାରିଲି ନାହିଁ। କିନ୍ତୁ ଗୋଟିଏ ଦିନ ଯେତେବେଳେ ମୁଁ ଖାଉଥିବା ସମୟରେ ମୋର ଶାଶୁଙ୍କୁ ରୋଷେଇ ଘରେ କାନ୍ଦୁଥିବାର ଦେଖିଲି, ମୁଁ ନିଜକୁ ଆଉ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ମୋର ଶାଶୁଙ୍କୁ ପଚାରିଲି ଯେ କଣ ହୋଇଛି। ମୋର କଥା ଶୁଣି ସେ କହିଲା କି ତୁମେ ମୋତେ ବିବାହିତ, ଆଉ ତୁମେ ମଧ୍ୟ ଏହି ଯନ୍ତ୍ରଣା ଦେଇ ଗତି କରିଛ, ଆଉ ତୁମେ ମଧ୍ୟ ଜାଣିଥିବ ଯେ ମୁଁ ପ୍ରତିଦିନ ରାତିରେ କଣ ଦେଇ ଗତି କରେ। ଏହି ବୟସରେ ମଧ୍ୟ ସ୍ୱାମୀମାନଙ୍କର 5 ପୁରୁଷର ଶକ୍ତି ଥିବା ବେଳେ ସ୍ତ୍ରୀମାନଙ୍କର ଅବସ୍ଥା ଏହିପରି ହିଁ ହୋଇଥାଏ। ମୋର ଶାଶୁଙ୍କର କଥା ଶୁଣି ମୁଁ ବହୁତ ଲଜ୍ଜିତ ହୋଇଗଲି, କିନ୍ତୁ ମୋ ସହିତ ଏପରି କିଛି ବି ଘଟିନଥିଲା। ମୁଁ ପ୍ରଥମ ଦିନ ଗୁଡ଼ିକରେ ହିଁ ମୋର ସ୍ୱାମୀଙ୍କ ସହିତ ଏପରି ଦିନ ବିତାଇଥିଲି ଏବଂ ଏହି ପ୍ରକାରର ଯନ୍ତ୍ରଣା ବିଷୟରେ ମୋର କିଛି ଧାରଣା ହିଁ ନଥିଲା। କିନ୍ତୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋର 55 ବର୍ଷ ବୟସ୍କ ଶ୍ୱଶୁର ଏପରି କଣ କରନ୍ତି ଯେ ଯାହାକି ମୋର ଶାଶୁଙ୍କୁ ଏତେ ଅସୁବିଧାର ସମ୍ମୁଖୀନ କରାଏ। ଏହି ବୟସରେ ମଣିଷ ହାଡ଼ରେ ଏତେ ଶକ୍ତି ବି ନାହିଁ ଏବଂ ମୋର ଶ୍ୱଶୁର ମଧ୍ୟ ଦୁର୍ବଳ ଅବସ୍ଥାରେ ଥିଲେ। ଏହି ଦିନଠାରୁ ମୁଁ ମୋର ଶାଶୁଙ୍କୁ କୌଣସି ଆଉ ପ୍ରଶ୍ନ ପଚାରି ନାହିଁ। 15 ଦିନ ପର୍ଯ୍ୟନ୍ତ ମୁଁ ନୀରବରେ ତାଙ୍କର ଅବସ୍ଥାକୁ ଖାଲି ଲକ୍ଷ୍ୟ କରୁଥିଲି ଏବଂ ମୋର ଶ୍ୱଶୁରଙ୍କର ଶକ୍ତି ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୋର ବିବାହ ହେବାର ବହୁତ ଦିନ ମୋତେ ହୋଇନଥିଲା ଏବଂ ମୋର ସ୍ୱାମୀ ସପ୍ତାହରେ କେବଳ 2 ଥର ହିଁ ମୋର ପାଖକୁ ଆସୁଥିଲେ। କିନ୍ତୁ ଏହାପରେ ସେ ବହୁତ ଲଜ୍ଜିତ ଅନୁଭବ କଲେ ଏବଂ ମୋତେ କହିଲେ ଯେ ମୋର ସ୍ୱାମୀ ଜଣେ 55 ବର୍ଷର ଯୁବକ। ମୋର ଶ୍ୱଶୁର ପ୍ରତିଦିନ ମୋର ଶାଶୁଙ୍କୁ ହଇରାଣ କରୁଥିଲେ। ପ୍ରତିଦିନ ସକାଳେ ମୋର ଶାଶୁ ଏବେ ଘରୁ ଓଦା କେଶ ଏବଂ ଲାଲ ମୁହଁ ନେଇ ବାହାରକୁ ଆସୁଥିଲେ ଏବଂ ଘରର କାମ ମଧ୍ୟ ବହୁତ କମ୍ ସାରିପାରୁଥିଲେ। ମୁଁ ଏବଂ ମୋର ମା ଏବେ ପ୍ରତିଦିନ ମୋର ଶାଶୁଙ୍କୁ ଯନ୍ତ୍ରଣା ହେଉଥିବାର ଦେଖିପାରୁଥିଲୁ, କିନ୍ତୁ ଆମେ ଆଉ କିଛି ବି କରିପାରୁନଥିଲୁ। କେତେବେଳେ ମୋତେ ଲାଗୁଛି ଯେ ଶାଶୁ ଶ୍ୱଶୁରଙ୍କୁ ଏବେ ମିଛ କୁହନ୍ତି। ଏହି ବୟସରେ ତୁମେ ପ୍ରତିଦିନ ଏସବୁ କିପରି କରିପାରିବ? ତାପରେ ଗୋଟିଏ ରାତିରେ ଯେତେବେଳେ ମୁଁ ଶୋଇପାରିଲି ନାହିଁ ଏବଂ ମୋର କୋଠରୀରୁ ବାହାରକୁ ଚାଲିଗଲି, କୌଣସି ଉଦ୍ଦେଶ୍ୟ ନଥାଇ ମଧ୍ୟ ମୁଁ ମୋର ଶ୍ୱଶୁରଙ୍କର କୋଠରୀର ଦ୍ୱାର ପାଖରେ ପହଞ୍ଚିଗଲି। ମୁଁ ଦ୍ୱାର ପାଖରେ କାନ ରଖିବା ମାତ୍ରେ ହିଁ ଭିତରର ଶବ୍ଦ ଶୁଣି ମୁଁ ବହୁତ ଲଜ୍ଜିତ ଅନୁଭବ କଲି। ଶାଶୁ ରାଗରେ ଶ୍ୱଶୁରଙ୍କୁ କହୁଥିଲେ କି ତୁମେ ମୋର ଜୀବନକୁ କଷ୍ଟକର କରିଦେଲ, ଟିକେ ଲଜ୍ଜା କର। ମୁଁ ଭାବିଥିଲି କି ଏହା କେବଳ କିଛି ଦିନର ହିଁ କଥା ହେବ, କିନ୍ତୁ ତୁମର ଜିଦ୍ ଆଉ ଜମା ବି ଶେଷ ହେଉନାହିଁ। ଏବେ ମୋର ଯଥେଷ୍ଟ ହୋଇଗଲା। ମୁଁ ଏହାକୁ ଆଉ ସହ୍ୟ କରିପାରିବି ନାହିଁ। ମୋତେ ଏବେ ଛାଡ଼ି ଦିଅ। ଯେତେବେଳେ ଶ୍ୱଶୁର କହୁଥିଲେ କି ତୁମେ ଏପରି କଥା କାହିଁକି କହୁଛ ଯେ ବହୁତ ଡେରି ହୋଇଗଲାଣି, ମୁଁ ଚୁପଚାପ ଏବେ ତାଙ୍କର କଥା ଶୁଣିଲି। ତାପରେ କିଛି ନୀରବତା ପରେ ମୁଁ ଶାଶୁଙ୍କର କାନ୍ଦର ଶବ୍ଦ ଶୁଣିଲି।
ମୁଁ ଶାଶୁଙ୍କ ଆଡ଼କୁ ଦେଖି ଆଖି ବନ୍ଦ କରିଦେଉଥିଲି, କାରଣ ଏହା ସ୍ତ୍ରୀ ଏବଂ ସ୍ୱାମୀଙ୍କର ଏକ ବ୍ୟକ୍ତିଗତ ବିଷୟ ଥିଲା। କିନ୍ତୁ ଗୋଟିଏ ଦିନ ସକାଳେ ମୋର ଶାଶୁ କାନ୍ଦି କାନ୍ଦି ତାଙ୍କର କୋଠରୀରୁ ଏବେ ବାହାରକୁ ଆସିଲେ ଏବଂ ତାଙ୍କର ପାଖରେ ମଧ୍ୟ ଏକ ବ୍ୟାଗ୍ ଜିନିଷ ଥିଲା। ମୋର ଶାଶୁ କହିଲେ କି ଯଥେଷ୍ଟ ହେଲା, ମୁଁ ଆଉ ଏହି ଲୋକ ସହିତ ରହିପାରିବି ନାହିଁ। ସେ ମୋର ଏବେ ଜୀବନ ନେଇଛି, ମୁଁ ଏବେ ଏଠାରୁ ଚାଲି ଯାଉଛି। ମୋର ମା ତାଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଆଉ ଶୁଣିଲେ ନାହିଁ। ମୁଁ ମଧ୍ୟ ତାକୁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ପୂର୍ବରୁ ହିଁ ମନ ସ୍ଥିର କରିସାରିଥିଲା ଏବଂ ତାଙ୍କର ଜିନିଷପତ୍ର ସହିତ ତାଙ୍କର ଶ୍ୱଶୁର ଘର ଛାଡ଼ି ଚାଲି ଯାଇଥିଲା। ମୋର ଶାଶୁ ଯିବାର ଗୋଟିଏ ଦିନ ବି ବିତି ନଥିଲା ଯେ ମୋର ଶ୍ୱଶୁର ଘରେ ହଙ୍ଗାମା କରିଥିଲେ, ଯଦି ଅନିତା ଚାଲିଯାଏ ତେବେ ମୋ ପାଇଁ ଗୋଟେ ନୂଆ ବୋହୂଟି ଆଣ, ମୁଁ ଆଉ ଏକା ରହିପାରିବି ନାହିଁ। ମା ତାଙ୍କର ମୁଣ୍ଡ ଧରି କହିଲେ ଯେ ପର୍ଯ୍ୟନ୍ତ ତୁମର ଆଚରଣରେ ଉନ୍ନତି ନ ହୁଏ ମୁଁ ତୁମର ବିବାହ କରେଇବି ନାହିଁ। ଯାହା ବି ହଉ, ଅନିତା ଏବେ ବି ତୁମର ହିଁ ଅଛି, ତାଙ୍କୁ ବୁଝାଇ ଟିକେ ଫେରେଇ ଆଣ। ଶ୍ୱଶୁର ହାତ ଯୋଡ଼ି କହିଲେ ଯେ ସେ ବହୁତ ହଇରାଣ କରୁଥିଲେ, ମୁଁ ତାଙ୍କୁ ଛୁଇଁବା ମାତ୍ରେ ହିଁ ସେ ବହୁତ କ୍ରୋଧ କରୁଥିଲେ। ମୋର ଏବେ ବି ଏପରି ଆଉ ଇଚ୍ଛା ନାହିଁ। ଏଥର ମୁଁ ଜଣେ ମଧ୍ୟମ ବୟସ୍କ ସୁସ୍ଥ ମହିଳା ଚାହୁଁଛି, ଯିଏକି ମୋତେ ସାଥୀ କରିପାରିବ। ଶ୍ୱଶୁରଙ୍କର ଦାବି ଶୁଣି ମୁଁ ନିର୍ବାକ ହୋଇଗଲି। ମୋର ମା ମଧ୍ୟ ଚୁପଚାପ ରୁମକୁ ଚାଲିଗଲେ ଏବଂ ମୁଁ ଲଜ୍ଜାରେ ମୋର ମୁଣ୍ଡ ନୁଆଇଲି। ମୋର ଶ୍ୱଶୁର 20 କି 22 ବର୍ଷର ପୁଅ ପରି ଦାବି ଗୁଡ଼ିକର ତାଲିକା ଦେଉଥିଲେ, ଯେତେବେଳେ କି ସେ 55 ବର୍ଷ ବୟସ୍କ ଏବଂ ତାଙ୍କର କେଶ ମଧ୍ୟ ସମ୍ପୂର୍ଣ୍ଣ ଧଳା ଥିଲା। ମା ଶ୍ୱଶୁରଙ୍କର କଥାକୁ ଏବେ ଅଣଦେଖା କଲେ, କିନ୍ତୁ ସେ ଏବେ ବି ଜିଦ୍ ଧରି ବସିଥିଲେ। ସେ ଆଉ ଖାଉନଥିଲେ କି କାହା ସହିତ କଥା ମଧ୍ୟ ହେଉନଥିଲେ, ସେ କେବଳ ବିବାହ କରିବାକୁ ହିଁ ଚାହୁଁଥିଲେ। ଶ୍ୱଶୁର ନିଜର କୋଠରୀରେ ନିଜକୁ ସୀମିତ ରଖିଥିଲେ। ମା କ୍ରୋଧରେ କହୁଥିଲେ ଯେ ଏତେ ବୃଦ୍ଧ ବୟସରେ ମଧ୍ୟ ତାଙ୍କର ଏକାକିତା ଆଉ ଶେଷ ହୁଏ ନାହିଁ। କେତେ ଲୋକ ତାଙ୍କର ସ୍ତ୍ରୀଙ୍କ ମୃତ୍ୟୁ ପରେ ଏକା ରୁହନ୍ତି, କିନ୍ତୁ ସେ କେବଳ ଜଣେ ସ୍ତ୍ରୀ ଚାହାନ୍ତି ଏବଂ ତାହା ମଧ୍ୟ ତାଙ୍କର ପସନ୍ଦର। ଏହି ବୟସରେ ତାଙ୍କୁ କିଏ ପ୍ରଲୋଭିତ କରିବ? ମୁଁ ଏପରି ପ୍ରଲୋଭନ କେଉଁଠାରେ ପାଇବି? ଏବେ ଗରିବ ପରିବାରର ଝିଅମାନେ ମଧ୍ୟ ତାଙ୍କର ନାମ ଶୁଣି କାନ ଛୁଇଁଥାନ୍ତି। ସେ ପତ୍ନୀମାନଙ୍କୁ ଏତେ ପରିମାଣରେ ଶୋଷଣ କରନ୍ତି ଯେ ତାଙ୍କର ଖ୍ୟାତି ମଧ୍ୟ ବହୁତ ଦୂରକୁ ବ୍ୟାପି ଯାଇଥିଲା। ମାଙ୍କର କଥା ଶୁଣି ମୁଁ ପୁରା ଚିନ୍ତାରେ ପଡ଼ିଗଲି। ମୁଁ ମୋର ମାଙ୍କୁ କହିଲି ଯେ ମୋର ଜଣେ ବନ୍ଧୁ କାଜଲ ଏବେ ଛାଡ଼ପତ୍ର ଚାହୁଁଛି ଏବଂ ସେ ମଧ୍ୟ ଏବେ ଘରେ ବସିଛି। ଯଦି ଆପଣ ସମ୍ପର୍କ ବିଷୟରେ କଥା ହୁଅନ୍ତି, ସେ ମଧ୍ୟମ ବୟସ୍କ ଏବଂ ସୁସ୍ଥ ମଧ୍ୟ। ମା ମୋ ଆଡ଼କୁ ଚାହିଁ କହିଲି ଯେ ଯଦି ଆପଣ ଏହା ଉପଯୁକ୍ତ ଭାବନ୍ତି ତେବେ ତାଙ୍କ ସହିତ କଥା ହୁଅନ୍ତୁ, କିନ୍ତୁ ମୁଁ ନିଶ୍ଚିତ ଯେ ଆପଣଙ୍କର ଶ୍ୱଶୁର ତାଙ୍କୁ ଗୋଟିଏ ମାସର ଆଉ ଅଧିକ ସମୟ ପର୍ଯ୍ୟନ୍ତ ରହିବାକୁ ଜମା ବି ଦେବେ ନାହିଁ। ସେ ଏପରି କି ପ୍ରକାରର ଶକ୍ତି ଔଷଧ ନିଅନ୍ତେ କି ଯାହାକୁ ମୁଁ ସମସ୍ତ ରେକର୍ଡ ସ୍ଥାପନ କରିଛି। ମୁଁ ମୋର ହସକୁ ଏବେ ବହୁତ କଷ୍ଟରେ ଲୁଚାଇଲି ଏବଂ ମୋର ସାଙ୍ଗର ମାଙ୍କୁ ଡାକିଲି। ମୋର ସାଙ୍ଗରେ ମଧ୍ୟ ତାଙ୍କର ଝିଅ ଅଛନ୍ତି, ତେଣୁ ସେ ସାଙ୍ଗେ ସାଙ୍ଗେ ରାଜି ହୋଇଯାଇଥାନ୍ତେ। ମୋର ବନ୍ଧୁ ଏବଂ ଶ୍ୱଶୁର ମଧ୍ୟରେ ଅନେକ ବୟସର ପାର୍ଥକ୍ୟ ଥିଲା, କିନ୍ତୁ ମୋର ବାଡ଼ିର ଅବସ୍ଥା ମଧ୍ୟ କିଛି ବି ଭଲ ନଥିଲା। ସେ ତାଙ୍କୁ ବର୍ତ୍ତମାନ ପୂର୍ବରୁ ହିଁ ବିବାହ କରିଥିଲେ, ଯାହାକି ତାଙ୍କ ଘରର କଥା କହିଲା, କିନ୍ତୁ ଏଠାକୁ ଆସିବା ପରେ କହିଲେ ଯେ ସେ ବହୁତ ଶକ୍ତିଶାଳୀ ଏବଂ ଆପଣ ଜାଣନ୍ତି କାହିଁକି? ମୋ ମୁଣ୍ଡ ହଲାଇଲି ଏବଂ ସେ ଧୀରେ ଧୀରେ ମୋର ପାଖକୁ ଆସି କହିଲେ ଯେ ଏହା ତାଙ୍କ ଦ୍ୱାରା ବ୍ୟବହୃତ ସ୍ୱତନ୍ତ୍ର ରେସିପିର ଫଳାଫଳ। ଏହା କହି ସେ ତାଙ୍କର ରୁମକୁ ଫେରିଗଲେ, କିନ୍ତୁ ମୁଁ ଏବେ ଭାବନାରେ ହଜିଗଲି। ଧୀରେ ଧୀରେ ମୁଁ ବୁଝିପାରିଲି ଯେ ମୋର ଶ୍ୱଶୁର ଏପରି କିଛି ଖାଆନ୍ତି ଯାହା ଯୋଗୁଁ ତାଙ୍କର ଏତେ ଶକ୍ତି ଅଛି। ମୁଁ ମୋର ମୁଣ୍ଡକୁ ଧରିଥିଲି। ଏହି କଥା କେବେ ମୋର ମନକୁ ଆସିନଥିଲା। ତାପରେ ମୁଁ ଚୁପଚାପ ଏବେ ସବୁ କଥା ମୋର ମାଙ୍କୁ କହିଲି। ମୋର ମା କହିଲେ କି ତୁମର ଶ୍ୱଶୁର କେଉଁ ପ୍ରତିକାର ବ୍ୟବହାର କରନ୍ତି ତାହା ଟିକେ ଖୋଜ। ଏପରି ହେବା ଉଚିତ ନୁହେଁ ଯେ ତାଙ୍କର ପ୍ରତିକାର ଯୋଗୁଁ ନବବଧୂ କାଜଲର ମଧ୍ୟ ଜୀବନ ନେଇଯାଏ ଏବଂ ସେଠାରୁ ପଳେଇ ଯାଏ। ମୋ ହାତ ଛୁଇଁ କହିଲେ କି ମା, ମୁଁ ଏପରି ବିଷୟରୁ ଦୂରେ ରହି ଭଲରେ ହିଁ ଅଛି, କିନ୍ତୁ କୌଣସି ଝିଅ ଏପରି ନୁହେଁ କି ଯିଏ ଆସିଲା କି କିଛି ଦିନ ପରେ ଚୁପଚାପ ଘରକୁ ଚାଲିଯିବ ଏବଂ ଶ୍ୱଶୁର ପୁଣି ଥରେ ବିବାହ ପାଇଁ ଜିଦ୍ କରିବେ। ଏବେ ମୁଁ ବୁଝିପାରୁଥିଲି ଯେ ଝିଅମାନେ କାହିଁକି ତାଙ୍କୁ ଛାଡ଼ି ଚାଲି ଯାଉଥିଲେ। ମୋର ଜଣେ ବନ୍ଧୁ 2 ମାସ ପାଇଁ କଷ୍ଟରେ ରହିପାରିଲେ। ତାପରେ ଗୋଟିଏ ଦିନ ସେ ଚୁପଚାପ ତାର ଜିନିଷପତ୍ର ପ୍ୟାକ୍ କରି ଶ୍ୱଶୁରଙ୍କୁ ଛାଡ଼ପତ୍ର ଦେଇ ସେଠାରୁ ଚାଲିଗଲେ। ତାଙ୍କର ବିଦାୟ ସମୟରେ ଶ୍ୱଶୁର ବହୁତ ଦୁଃଖୀ ହୋଇ ବହୁତ କାନ୍ଦିବାକୁ ଲାଗିଲେ ଏବଂ କହିଲେ କି ସ୍ତ୍ରୀର ସୁଖ ପାଇବା ମୋର ଭାଗ୍ୟରେ ହିଁ ନାହିଁ। ଏବେ ମୁଁ ଶେଷ ମୁହୂର୍ତ୍ତ ଗୁଡ଼ିକୁ ଏକା ବିତେଇବାକୁ ଚାହୁଁନାହିଁ। ମୋର ଶ୍ୱଶୁରଙ୍କର ଅବସ୍ଥା ଏବେ ବହୁତ ଖରାପ ହୋଇଯାଇଥିଲା। ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ପରେ ସେ ବହୁତ ମର୍ମାହତ ହୋଇଥିଲେ। ସେ ମୋର ମାଙ୍କୁ କହୁଥିଲେ ଯେ ସେ ଆଉ କେବେ ବି ବିବାହ କରିବେ ନାହିଁ। ଏହା ଶୁଣି ମୋର ମା ମଧ୍ୟ ଆଶ୍ୱସ୍ତି ହୋଇଗଲେ।
କିନ୍ତୁ ମୋର ଶ୍ୱଶୁର ପୁଣି ଥରେ ସେହି କଥା ହିଁ କହିଲେ। କିନ୍ତୁ ସେ ମଧ୍ୟ ଏକା ଆଉ ରହିପାରିବେ ନାହିଁ। ସେ ସାରା ରାତି ଘର ଭିତରେ ହିଁ ବୁଲୁଥିଲେ ଏବଂ ଦିନସାରା ଦୁଃଖିତ ଦେଖାଯାଉଥିଲେ। ସେ ଏକାକୀତାକୁ ଆଦୌ ବି ସହ୍ୟ କରିପାରୁନଥିଲେ ଏବଂ ମୁଁ ଏହା ମଧ୍ୟ ଭଲ ଭାବରେ ଜାଣିଥିଲି। ତାପରେ ମା ଶ୍ୱଶୁର ପାଇଁ ଝିଅ ଖୋଜିବା ଆରମ୍ଭ କରିଦେଲେ। ପରିବାରର ଜଣେ ମହିଳା ଏକ ବହୁତ ଅଜବ କଥା କହିଲେ, ତୁମେ ତୁମର ବିଧବା ଝିଅଙ୍କୁ ତାଙ୍କ ସହିତ କାହିଁକି ବିବାହ ଦେଉନାହଁ? ପରିବାରର ମାମଲା ପରିବାର ଭିତରେ ହିଁ ରହିବ ଏବଂ ତୁମର ଝିଅ ମଧ୍ୟ ସମାଧାନ ହୋଇଯିବ। ସମ୍ପର୍କୀୟଙ୍କ ଠାରୁ ଏହା ଶୁଣି ମୋର ମା ପୁରା ଖୁସିରେ ଡେଇଁ ପଡ଼ିଲେ ଏବଂ କହିଲେ କି ମୋର ଝିଅର ବୟସ ମାତ୍ର 22 ବର୍ଷ ଏବଂ ତାଙ୍କର ଶ୍ୱଶୁରଙ୍କର ବୟସ 55 ବର୍ଷ। ଉପହାର ଆଣିଥିବା ମହିଳା ଜଣକ ମୋର ମାଙ୍କୁ ଅଜବ ଦୃଷ୍ଟିରେ ବେ ଚାହିଁକି କହିଲେ, ଏପର୍ଯ୍ୟନ୍ତ ତୁମେ ଯବାନ ଝିଅମାନଙ୍କୁ ସେ ବୃଦ୍ଧଙ୍କ ପାଇଁ ଆଣିଛ, ତେବେ ତୁମର ଝିଅଙ୍କୁ ତାଙ୍କୁ ଦେବାରେ ଅସୁବିଧା କ'ଣ ଅଛି? ତୁମର ଝିଅର ରଙ୍ଗ ସମ୍ପୂର୍ଣ୍ଣ କଳା। ତାର ପ୍ରଥମ ବିବାହ ମଧ୍ୟ ବହୁତ କଷ୍ଟକର ହୋଇଥିଲା ଏବଂ ଦ୍ୱିତୀୟ ବିବାହ ପ୍ରସ୍ତାବ ପାଇବା ମଧ୍ୟ ବହୁତ କଷ୍ଟକର ଅଟେ। ଯେତେବେଳେ ମୁଁ ଏହା ଜାଣିଲି ଯେ ମୁଁ ପୁରା ରାଗିଗଲି। ମୁଁ କହିଲି କି ମା, ତୁମେ କ'ଣ କହୁଛ? ମୁଁ ମୋର ଶ୍ୱଶୁରଙ୍କୁ କିପରି ବିବାହ କରିବି ଯେ ଦ୍ୱିତୀୟ ବିବାହ ପ୍ରସ୍ତାବ ପାଇବା କଷ୍ଟକର? ମୁଁ ମୋର ମାଙ୍କର କଥା ଶୁଣି ଭାବିବାକୁ ଲାଗିଲେ କି ଯେଉଁ ରାତିରେ ମୁଁ ମୋର ଶ୍ୱଶୁରଙ୍କର କୋଠରୀରୁ ନିଶ୍ୱାସ ନେବାର ଶବ୍ଦ ଶୁଣିଲି, ମୁଁ ନିଜେ ହିଁ ସାରା ରାତି ଅସ୍ଥିର ଥିଲି। ମୋର ହୃଦୟ ମଧ୍ୟ ଚାହୁଁଥିଲା ଯେ କେହି ଜଣେ ମୋତେ ପୁଣି ଥରେ ମୋର ଜୀବନରେ ଆସୁ। ବହୁତ ଭାବିବା ଏବଂ ବୁଝିବା ପରେ ମୁଁ ମୋର ଶ୍ୱଶୁରଙ୍କୁ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲି। ଯେତେବେଳେ ଶ୍ୱଶୁର ଏହା ଜାଣିଲେ, ସେ ଖୁସିରେ ପୁରା ପାଗଳ ହୋଇଗଲେ। କହିବାକୁ ଲାଗିଲେ କି ଏହାଠାରୁ ଭଲ ଆଉ କ'ଣ ବା ହୋଇପାରେ? ସେ ମୋତେ ଆଉ କେବେ ବି ଛାଡ଼ିବେ ନାହିଁ। ମା ସରଳତା ସହିତ ବିବାହର ମଧ୍ୟ ବ୍ୟବସ୍ଥା କରିଥିଲେ। ଗୋଟେ କିମ୍ବା 2 ଜଣ ପଡ଼ୋଶୀ ମଧ୍ୟ ଏହା ବିଷୟରେ ଜାଣିଥିଲେ, କିନ୍ତୁ ତଥାପି ଏହି ବିବାହ ପ୍ରସ୍ତାବ ବହୁତ ଅଜବ ହିଁ ଥିଲା ଏବଂ ସେ ମଧ୍ୟ ବହୁତ ଗରିବ ଥିଲେ। ମୁଁ ଯାହାକୁ ଏପର୍ଯ୍ୟନ୍ତ ଶ୍ୱଶୁର ବୋଲି ଡାକୁଥିଲି, ସେ ମୋର ଏବେ ସ୍ୱାମୀ ହୋଇଯାଇଥିଲେ। ଯେତେବେଳେ ମୁଁ ତାଙ୍କର କୋଠରୀରେ ପହଞ୍ଚିଲି, ଏକ ଅଜବ ଭୟ ମୋତେ ଘାରିଦେଲା। ମୁଁ ଭାବୁଥିଲି ଯେ ମୁଁ ଜାଣିନାହିଁ ଯେ ମୋର ଶ୍ୱଶୁରଙ୍କର କେତେ ଶକ୍ତି ଥିବ ଏବଂ ସେ ପ୍ରଥମ ରାତିରେ ମୋ ସହିତ କ'ଣ କରିବେ। ମୁଁ ଏହାକୁ କିପରି ସହ୍ୟ କରିବି? କିଛି ସମୟ ପରେ ମୋର ଶ୍ୱଶୁର କୋଠରୀ ଭିତରକୁ ଆସିଲେ ଏବଂ ଆଲମାରିରୁ ଏକ ଲଫାଫା ବାହାର କରି ଗୋଟିଏ କୋଣରେ ବସିଗଲେ। ଏହା ଦେଖି ମୁଁ ଉଠି ମୋର ଶ୍ୱଶୁରଙ୍କର ପାଖକୁ ଯାଇ ପଚାରିଲି ଯେ ସେ କ'ଣ କରୁଛନ୍ତି। ସେ କହିଲେ ଯେ ଭଜା ଚଣା ଅଛି ଏବଂ ମୁଁ ସେଗୁଡ଼ିକୁ ହିଁ ବ୍ୟବହାର କରିବି। ଶ୍ୱଶୁରଙ୍କର କଥା ଶୁଣି ମୁଁ ସାଙ୍ଗେ ସାଙ୍ଗେ ଶାଶୁଙ୍କର କଥା ଏବେ ମନେ ପକାଇଦେଲି, ଯେଉଁଥିରେ ସେ ମୋତେ କହୁଥିଲେ ଯେ ସେ ଦେଶୀ ନୁସ୍କାକୁ ବ୍ୟବହାର କରନ୍ତି। ମୁଁ ସାଙ୍ଗେ ସାଙ୍ଗେ ଏବେ ଶ୍ୱଶୁରଙ୍କ ଠାରୁ ଚଣା ଥିବା ଲଫାଫାଟି ଛଡ଼ାଇ ନେଇ କହିଲି ଯେ ତୁମକୁ ଏହାକୁ ଖାଇବାକୁ ଜମା ବି ହେବ ନାହିଁ। କିନ୍ତୁ ଏଥିରେ ଶ୍ୱଶୁର ପୁରା ରାଗିଗଲେ। ସେ ମୋ ହାତରୁ ଲଫାଫାଟି ନେଇ କହିଲେ କି ମୁଁ ଏବେ ବୁଢ଼ା ହୋଇଯାଇଛି, ମୋତେ ନିଜର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ତାପରେ ସେ ଚଟାଣରେ କିଛି ଚିନି ଏବଂ କ୍ରିମ୍ ମିଶାଇ ସେହି ମିଶ୍ରଣକୁ ଏକ କ୍ଷୀର ଗ୍ଲାସରେ ଢାଳି ମୋତେ ସେସବୁ ଦେଖାଇ ଦେଲେ। କିଛି ସମୟ ମଧ୍ୟରେ ହିଁ ସେହି କ୍ଷୀର ଗ୍ଲାସଟିକୁ ସେ ପିଇଦେଲେ। ମୁଁ ଏବେ ବହୁତ ନର୍ଭସ ଅନୁଭବ କଲି। ଦେଖାଯାଉଥିଲା ଯେ ଏବେ ମୁଁ ମଧ୍ୟ ମୋର ଶାଶୁଙ୍କ ପରି ମୋର ଶାଶୁଙ୍କୁ ଆଉ ବାଧ୍ୟ କରିନାହିଁ କିମ୍ବା ମୁଁ କୌଣସି ସମ୍ପର୍କରେ ଆଉ ଆଶାକୁ ପ୍ରକାଶ କରିନାହିଁ। ବରଂ ସେ ମୋର ହତାଶାକୁ ଏବେ ବୁଝିପାରି ମୋତେ ବିଶ୍ରାମ ନେବାକୁ ଦେଲେ। କିଛି ସମୟ ପରେ ମୁଁ ଗଭୀର ନିଦ୍ରାରେ ପଡ଼ିଗଲି। ପରଦିନ ସକାଳେ ଏବେ ସବୁକିଛି ବହୁତ ଭଲ ହିଁ ଥିଲା। ଶ୍ୱଶୁର ମୋ ଉପରେ ବହୁତ ବିରକ୍ତ ହୋଇ କହିଲେ କି ମୋର ତୁମର ସମର୍ଥନ ଅଛି, ତେଣୁ ମୋତେ ଏହି ଟଙ୍କା ଆଉ ଜମା ବି ଦରକାର ନାହିଁ। ହଁ, ତାଙ୍କୁ କେବେ ବି ମୋର ଆଉ ଜମା ବି ଆବଶ୍ୟକତା ନଥିଲା, କିନ୍ତୁ ସବୁବେଳେ ମୋର ଇଚ୍ଛା ଏବଂ ମୋର ଖୁସି ବିଷୟରେ ସେ ପଚାରୁଥିଲେ। ମୋର ପାଖକୁ ଯିବା ପୂର୍ବରୁ ସେ ଯେତେବେଳେ ବି ଅନୁମତି ମାଗିଲେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲି, କାରଣ ମୁଁ ଭାବୁଥିଲି ଯେ ବିବାହ ପୂର୍ବରୁ ମୋର ଶ୍ୱଶୁର ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ହିଁ ହୋଇଥିବେ। ତାପରେ ଗୋଟିଏ ଦିନ ଯେତେବେଳେ ମୁଁ ତାଙ୍କୁ ଏହା କହିଲି, ମୋର ଶ୍ୱଶୁର ମୋତେ ଏକ ଗୁପ୍ତ କଥା କହିଲେ, ଯାହାକି ମୋତେ ସ୍ତବ୍ଧ କରିଦେଲା। ସେ କହିବାକୁ ଲାଗିଲେ ଯେ ମୁଁ ମୋର ସାରା ଜୀବନ ତୁମର ମାଙ୍କ ସହିତ ବିତାଇଛି ଆଉ ସେ ସବୁବେଳେ ଛୋଟ ଛୋଟ କଥାରେ ମଧ୍ୟ ଯତ୍ନ ନେଉଥିଲେ, ତେଣୁ ମୋ ପାଇଁ ଏକା ରହିବା ବହୁତ କଷ୍ଟକର ଥିଲା। ବିବାହ ପରେ ମୁଁ ପ୍ରଥମ ଥର ସ୍ତ୍ରୀମାନଙ୍କୁ ମଧ୍ୟ ଟଙ୍କା ଦେଇଥିଲି, ଯାହାଦ୍ୱାରା ସେମାନେ ଅନୁଭବ କରିବେ ଯେ ମୁଁ ଶୀଘ୍ର ମରିବି ନାହିଁ ଏବଂ ସେମାନେ ଅସୁରକ୍ଷିତ ଆଉ ଜମା ବି ଅନୁଭବ କରିବେ ନାହିଁ। କିନ୍ତୁ ଏହା କରିବା ସତ୍ତ୍ୱେ ମଧ୍ୟ କିଛି ଦିନ ପରେ ସେ ବହୁତ ଟଙ୍କା ନେଇ ମୋତେ ଛାଡ଼ପତ୍ର ଦେଇଦେଲା ଆଉ ସେ ମୋତେ ଏତେ ହଇରାଣ କରୁଥିଲା ଯେ ମୁଁ ତାଙ୍କୁ ଛାଡ଼ିବାକୁ ମଧ୍ୟ ବାଧ୍ୟ ହୋଇଯାଉଥିଲି। ତାପରେ ସେ ମୋତେ କୌଣସି ବାହାନାରେ ମଧ୍ୟ ଛାଡ଼ିକି ଚାଲି ଯାଉଥିଲେ ଏବଂ ମୁଁ କେବେ ବି ତାକୁ ଫେରି ନେବାକୁ ମଧ୍ୟ ଜମା ବି ଚେଷ୍ଟା କରିବି ନାହିଁ।
କାରଣ ମୁଁ ଏପରି ମହିଳାମାନଙ୍କୁ ମୋର ପାଖରେ ଆଉ କାହିଁକି ରଖିବି, ଯିଏକି ପ୍ରଥମେ ଟଙ୍କା ପାଇଁ ଆସିଥାଏ ଏବଂ ତାପରେ ଛାଡ଼ପତ୍ର ଦେଇ ସେଠାରୁ ଚାଲିଯାଏ। ତାପରେ ଯେତେବେଳେ ତୁମେ ମୋର ଜୀବନରେ ଆସିଲ, ତୁମେ ମୋର ପ୍ରଥମ ସ୍ତ୍ରୀ ପରି ମୋର ପ୍ରକୃତ ଯତ୍ନ ନେବା ଆରମ୍ଭ କରିଦେଲ। ଆଉ ମୁଁ ଦେଖିଲି ଯେ ତୁମର ଟଙ୍କା ପ୍ରତି କୌଣସି ଲୋଭ ହିଁ ନାହିଁ। ତାପରେ ମୁଁ ସେଠାରୁ ହିଁ ଚାଲି ଯାଇଥିଲି। କିନ୍ତୁ ଯେତେବେଳେ ତୁମେ ଟଙ୍କା ନେବାକୁ ମନା କଲ, ମୋର ଖୁସିର ଆଉ ଜମା ବି ସୀମା ନଥିଲା। ମୁଁ ବୁଝିପାରିଲି ଯେ ଏବଂ ମୋର ଜୀବନ ଏବେ ଶାନ୍ତିରେ ବିତିବ। ଆଉ ତୁମେ ମୋ ଠାରୁ ମଧ୍ୟ ବହୁତ ଛୋଟ ଅଛ। କିନ୍ତୁ ତୁମେ ପ୍ରମାଣ କରିଦେଲ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେବଳ ଆଖି ନୁହେଁ, ହୃଦୟ ମଧ୍ୟ ମଜବୁତ ହୋଇଥାଏ ଏବଂ ପୁରୁଷ ଶକ୍ତି ମଧ୍ୟ ବୃଦ୍ଧି ପାଏ। କିନ୍ତୁ ମୁଁ ଏହାକୁ ମୋର ଆଖି ପାଇଁ ହିଁ ବ୍ୟବହାର କରିଥାଏ, କାରଣ ସମୟ ସହିତ ମୋର ଦୃଷ୍ଟି ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଉଛି। ତେଣୁ ମୁଁ ଚାହୁଁଛି ଯେ ଏହାକୁ ପ୍ରତିଦିନ ବ୍ୟବହାର କରେ। ଶ୍ୱଶୁରଙ୍କ ଠାରୁ ଏହା ଶୁଣିବା ପରେ ମୋର ମୁହଁ ପୁରା ମଳିନ ପଡ଼ିଗଲା। କିନ୍ତୁ ମୁଁ ହସିଦେଲି। ଆଉ ସେ ପ୍ରକୃତରେ ବହୁତ ଭଲ ଲୋକ ହିଁ ଥିଲେ। କିନ୍ତୁ ଘରର ଅନ୍ୟ ଲୋକମାନେ ତାଙ୍କର ଭଲ ପାଇବାର ସୁଯୋଗ ନେଉଥିଲେ। ଏବେ ମୁଁ ବୁଝିପାରିଲି ଯେ ଏହି ଦୁନିଆର ମହିଳାମାନେ ଟଙ୍କା ପଛରେ କାହିଁକି ଦୌଡ଼ନ୍ତି। ଯେତେବେଳେ ସେମାନେ ଟଙ୍କା ପାଆନ୍ତି, ସେତେବେଳେ ସମ୍ପର୍କର କୌଣସି ଆଉ ମୂଲ୍ୟ ନାହିଁ। କିନ୍ତୁ ମୋର ଶ୍ୱଶୁର ମୋତେ ସ୍ତ୍ରୀ ଭାବରେ ଯେଉଁ ପ୍ରେମ ଦେଇଥିଲେ, ମୁଁ କେବେ ବି ତାକୁ ଛାଡ଼ିବା ବିଷୟରେ ଜମା ବି ମଧ୍ୟ ଭାବି ପାରିନଥିଲି। ଆଜି ମୁଁ 55 ବର୍ଷ ବୟସର ସ୍ୱାମୀଙ୍କ ସହିତ ଏକ ସୁଖମୟ ଜୀବନ ବିତାଉଛି ଏବଂ ମୁଁ ସମ୍ପୂର୍ଣ୍ଣ ଏବେ ଖୁସିରେ ମଧ୍ୟ ଅଛି। ମୁଁ ବିଶ୍ୱାସ କରେ ଯେ ଯଦି ଆପଣ ଏହି ଯୁଗରେ ଜଣେ ଭଲ ସାଥୀଟିଏ ପାଆନ୍ତି, ତେବେ ଏହାଠାରୁ ବଡ଼ ଆଉ କିଛି ବି ହୋଇପାରେ ନାହିଁ। ବୟସର ପାର୍ଥକ୍ୟ କେବଳ ଆପଣଙ୍କର ମନକୁ ପ୍ରଭାବିତ କରେ। ଯଦି ଲୋକମାନେ ସୁସ୍ଥ ଏବଂ ସବଳ ହୁଅନ୍ତି, ତେବେ ସେମାନେ ପରସ୍ପରର ସମସ୍ତ ଆବଶ୍ୟକତାକୁ ସହଜରେ ପୂରଣ କରିପାରିବେ। କିନ୍ତୁ ଆମ ସମାଜରେ ଟଙ୍କାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବରେ ବିବେଚନା କରାଯାଏ। ଯଦି ଟଙ୍କା ଅଛି, ତେବେ ସମ୍ପର୍କର ମଧ୍ୟ ମୂଲ୍ୟ ଅଛି। ଯଦି ଜଣେ ବ୍ୟକ୍ତି ସରଳ ଜୀବନଯାପନ କରନ୍ତି, ତେବେ ସେ ସର୍ବଦା ନିଜ ସହିତ ସମ୍ପର୍କରେ ମଧ୍ୟ ଏପରି ହିଁ ରହିଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା, ଦୟାକରି ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିପରି ଆହୁରି ରୋମାଞ୍ଚକର କାହାଣୀ ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।